ହେଉଛି ପବିତ୍ର କୁମାର ମହାପାତ୍ର ମ୍ୟାନେଜର ସୁବର୍ଣ୍ଣ ଇନ୍ଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ଼ ହେଲା। ସାର୍ କ'ଣ ରହିଛି ଆପଣ ଅଭିଯୋଗ କ'ଣ ମୋର ଅଭିଯୋଗ ଅଛି 2010ରେ ଜଣେ ୱାନ୍ ଅଫ୍ ଦ ମାନେ ଗୋଟେ ଲ୍ୟାଣ୍ଡ ଓନର ପ୍ରଦ୍ୟୁମ୍ନ ପ୍ରଧାନ ଉଇଥ୍ ହିଜ୍ ମଦର ଆଣ୍ଡ ସିଷ୍ଟର ଗୋଟେ ଆପାର୍ଟମେଣ୍ଟ ପାଇଁ ପାୱାର ଦେଇଥିଲେ ୱିଥ୍ ଏଗ୍ରିମେଣ୍ଟ ଗୋଟେ କରିଥିଲେ ଏବଂ ପଇସା ନେଇଯାଇଥିଲେ ପଇସା ନେଇଥିଲେ ତାର ଧୀରେ ଧୀରେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ସେ ତାର ମାର୍କେଟ ଭାଲ୍ୟୁର ଯେ ଗଭର୍ଣ୍ଣମେଣ୍ଟ ଭାଲ୍ୟୁର 3.5 times ଅଧିକ ନେଇଯାଇଛି ତା ପ୍ରପର୍ଟିର ମୂଲ୍ୟର 3.5 ଗୁଣ ଅଧିକ ନେଇଯାଇଥିଲା ସେତେବେଳେ କିନ୍ତୁ ସେଥିରେ ଗୋଟେ ଟର୍ମ କଣ୍ଡିସନ୍ ଥିଲା ଯେ ଅରିଜିନାଲ୍ ଡକୁମେଣ୍ଟ ଦେବ ଲିଗିନ୍ ଡକୁମେଣ୍ଟ ଦେବ ଲିଗାଲ ଓପିନିଅନ୍ ଆସିଲା ପରେ ବିଡ଼ି ଆପ୍ରୁଭାଲ୍ ହେଲା ପରେ 42 ମାସରେ କାମ କମ୍ପ୍ଲିଟ୍ ହେବ। ସିଏ ସେଠି ଅରିଜିନାଲ୍ ଡକୁମେଣ୍ଟ ଦେଲା ନାହିଁ କି ଲିଙ୍କ ଡକୁମେଣ୍ଟ ଦେଲା ନାହିଁ କି ଓପିନିଅନ୍ ଆସିଲା ନାହିଁ ଲିଗାଲ ଓପିନିଅନ୍ ଆସିଲା ନାହିଁ। ଯଦି ଲିଗାଲ ଓପିନିଅନ୍ ଆସିଲା ନାହିଁ ତେଣୁ ଆମେ ବିଡ଼ି ଆପ୍ରୁଭାଲ୍ ଗଲୁନି। ବିଡ଼ି ଆପ୍ରୁଭାଲ୍ ହେଲା ପରେ 42 ମାସ ଭିତରେ କାମ କରିକି ସାରିବା କଥା ବିଡ଼ି ଆପ୍ରୁଭାଲ୍ ପାଇଁ ଆମେ ଗଲୁନୁ ଯେହେତୁ ଲିଗାଲ ଡିସ୍ପ୍ୟୁଟ୍ କିଛି ଲିଗାଲ ଫ୍ରଡ଼ଟା ଠିକ୍ ଆସୁନାହିଁ। ତେଣୁ ସେହି ସମୟରେ ମୋ ପାଖକୁ ଆସିଲା ଏବଂ କହିଲା ଯେ ପାୱାରଟା କ୍ୟାନସଲ୍ କରିଦେବା ଆପାର୍ଟମେଣ୍ଟ ପାୱାରଟା କ୍ୟାନସଲ୍ କରିଦେବା ଡୁପ୍ଲେକ୍ସକୁ କନଭର୍ଟ କରିଦେବା ଏଗ୍ରିମେଣ୍ଟଟା ଥାଉ ଯେଉଁ ଏଗ୍ରିମେଣ୍ଟ ଆଉ ପେମେଣ୍ଟଟା ଆପଣଙ୍କ ପାଖରେ ଯେଉଁ ରହୁଛି ଏଗ୍ରିମେଣ୍ଟ ଇଜ୍ କଣ୍ଟିନ୍ୟୁଇଂ ପେମେଣ୍ଟ ଆପଣଙ୍କର ପାଖରେ ମୋର ରହିଲା ଆମେ ପାୱାରଟାକୁ କ୍ୟାନସଲ୍ କରିଦେବା ଡୁପ୍ଲେକ୍ସ ପାୱାରଟା କରିଦେବା ଇନ୍ ଦ ମିନ୍ ଟାଇମ୍ କ'ଣ କରୁଛି ଆଉ ବର୍ଷେ 2 ବର୍ଷ ଟାଇଟେଲ୍ ଫୋଲ୍ଡ ଠିକ୍ କରି କରିଦେବା ତା ଦେହରେ ବର୍ଷେ 2 ବର୍ଷ 3 ବର୍ଷ ପରେ ଆଉ ଗୋଟେ ବିଲ୍ଡରକୁ ଦେଇଦେଲା ସ୍କାଇପି ଇନ୍ଫ୍ରା ନା କ'ଣ ଏମିତି ଗୋଟେ ବିଲ୍ଡର ତାକୁ ଦେଲା ତା'ର ମ୍ୟାନେଜର ହେଲା ଅନିମେଶ ସ୍ୱାଇଁ ତାଙ୍କୁ ଦେଇଦେଲା ଦେଇଦେଲା ପରେ ସିଏ ତାଙ୍କର କ'ଣ କଲେ ମୁଁ ଅସୁସ୍ଥ ଥିଲି ସେଇ ସମୟରେ ସିଏ କ'ଣ ପାୱାର ନେଇ ବିଡ଼ି ଆପ୍ରୁଭାଲ୍ କରି ଏସା କରି ରେରା ଆପ୍ରୁଭାଲ୍ କରି ଷ୍ଟେଟ୍ ବ୍ୟାଙ୍କରେ ଆପ୍ରୁଭାଲ୍ କରିକି ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ। କନଷ୍ଟ୍ରକ୍ସନ୍ ଆରମ୍ଭ କଲା ପରେ ମୁଁ ତାଙ୍କୁ ତାହେଲେ କହିଲି ଯେ ଏମିତି ସବୁ କର ଇଏ କର ଇଏ କର ମୋର ପଇସାପତ୍ର ଗୁଡ଼ା ରିକଭରି ଇଏ କର ମୋ ପଇସାରେ ଭାଲ୍ୟୁ ଅଛି ଆମେ ବହୁତ ପରିଶ୍ରମ କରି ରୋଜଗାର କରିଛୁ। ସିଏ କହିଲା ଯେ ମୁଁ ଗୋଟେ ଯେତିକି ମୋର ସେୟାର ଅଛି ତା'ର 32% ମୁଁ ଆପଣଙ୍କୁ ଦେଇଦେବି କିନ୍ତୁ ବଟ୍ ଭର୍ବାଲ୍ କମିଟମେଣ୍ଟ ହେଲା। ଷ୍ଟ୍ରାଟେଜି ହେଉଛି ଯେହେତୁ ସିଏ ମୋତେ ନା ଷ୍ଟ୍ରାଟେଜି ହେଉଛି ସିଏ ଯେତେବେଳେ ମୋତେ ଦେଲେ ନାହିଁ ମୁଁ ବାଧ୍ୟ ହୋଇକି ସିଲ୍ ସୁଟୁ ଫାଇଲ୍ କଲି ଆଇଏ କଲି ଆଡ଼ମିଟ୍ ବି କଲି ସିନିୟର ସିଭିଲ ଜଜ୍ ପାଖରେ ଆଡ଼ମିଟ୍ ହେଲା ମାନେ ଦ୍ୟାଟ୍ ମିନ୍ସ ଆଇ ହାଭ୍ ସମ୍ ମେରିଟ୍ ପ୍ରିମିୟମ୍ ଫାସି ସେଥିପାଇଁ ଆଡ଼ମିଟ୍ ହେଲା ଏବଂ ଆଡ଼ମିଟ୍ ହେଲା ପରେ ହିୟରିଂ କରିବାକୁ ସ୍କୋପ୍ ଦେଲେ ହାଇଡ଼ ଆଣ୍ଡ ସିକ୍ କରିକି ଚାଲିଲେ ସେଇଥିରେ ମୋର ଅଭିଯୋଗଟା ହେଉଛି ଦୁଇ ଜଣ ଉପରେ କାହିଁକିନା ସେ ହାଇଡ଼ ମୁଁ କ'ଣ କଲି ବାଧ୍ୟ ହୋଇକି ସବ୍ରେଜିଷ୍ଟର୍କୁ ଆପ୍ଲିକେସନ୍ ଦେଲି ସବ୍ରେଜିଷ୍ଟର୍ କଲେଜ୍ ହାୟର ଅଥରିଟି ଆଇଜିଆର୍ଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଲି ଆଇଜିଆର୍ ତା'ର ଡିଟେଲ୍ସ ଫ୍ୟାକ୍ଟ ପଢ଼ିକି ପ୍ରାଇମଫାସି ଦେଖି ସେ ଗୋଟେ ବ୍ଲକ୍ କରିବା ପାଇଁ ଆଲାଉ କଲେ ବ୍ଲକ୍ ଦ ରେଜିଷ୍ଟ୍ରେସନ୍ ଫର ମାନେ ଏମିତି ଆଉ ବ୍ଲକ୍ କରିବା ପାଇଁ ରେଜିଷ୍ଟ୍ରେସନ୍ ସମସ୍ୟା ହେଉଛି ଲ୍ୟାଣ୍ଡ ଓନର୍ ଆକ୍ଚୁଆଲି ସମସ୍ୟା ସୃଷ୍ଟି ହେଉଛି ଫ୍ରଡ଼୍ କରୁଛି ଲ୍ୟାଣ୍ଡ ଓନର୍ କିନ୍ତୁ ବିଲ୍ଡର୍ ତାଦ୍ୱାରା ବ୍ୟାଷ୍ଟ ହୋଇକି ରହୁଛି ବିଲ୍ଡର୍ ତାକୁ ଯେତେବେଳେ ପାୱାରଟା କ୍ୟାନସେଲ୍ ହେଇଛି ତା'ର ସେଠି ଧରିବା ଥିଲା ପାୱାର ହେଇଛି ମାନେ ଏଗ୍ରିମେଣ୍ଟଟା ଥିବ ଡେଫିନେଟଲି ଏଗ୍ରିମେଣ୍ଟ ଥିବ ଫାଇନାନ୍ସ ଟ୍ରାନ୍ସଫର୍ ଥିବ ବିଲ୍ଡର୍ ଅର୍ ହେଇଛି ଲୟର୍ ସେମାନେ ସେକୁ ଧରିଲେ ନାହିଁ ସୋଗନରୁ NOC ନେବା ଦରକାର ପାୱାରଟା କ୍ୟାନସେଲ୍ ହେଇଗଲା କିଛି ନାହିଁ ଏଗ୍ରିମେଣ୍ଟ ଅଛି ନା ସରକାରୀ ଅଫିସର ଅଫିସରଙ୍କ ଉପରେ କିଛି ଅଭିଯୋଗ ନାହିଁ ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି ବିଲ୍ଡର୍ ତାହାଦେହରେ ସାମିଲ ଅଛି ମୁଁ ସେଇଟା ଯେତେବେଳେ ଆୱାର ଅଫ୍ କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର 20 କୋଟି ଟଙ୍କା ପ୍ରାୟ ଆପ୍ରୋଚମେଟଲି ମୋର ଆଜମ୍ପସନ୍ ଯାଉଛି 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କଠାରୁ ଲୋକଙ୍କୁ ହାଇଡ଼ ଆଣ୍ଡ ସିକ୍ ନା କିଛି ଲଜନି ମୁଁ କଷ୍ଟମର ହୁଆର ଆପ୍ସ ଜାଣିନି ମୁଁ ଜାଣୁଛି ଯାହା ତାଙ୍କର ଗୋଟେ ନା ନାଇଁ ମୁଁ ଗୋଟେ ଷ୍ଟେସନ୍ ଡାଇରୀ ଦେଇଥିଲି ସେ ଇଏରୁ କ'ଣ ସିଭିଲ୍ ସୁଟ୍ କଲା ପରେ ହଁ ଥାନା ବାହାରର କିଛି ଆକ୍ସନ୍ ନାହିଁ ଷ୍ଟେସନ୍ ଦିଆଯାଇଥିଲା ଆପ୍ରେନ୍ସନ୍ ହେବ କ୍ରିମିନାଲ୍ ଅଫେନ୍ସ ଆମେ କ'ଣ କଲୁ ଯେତେବେଳେ ସିଭିଲ୍ ସୁଟ୍ କଲୁ ସେତେବେଳେ ସେମାନେ ସୁଧୁରିଲେନି ବ୍ଲକ୍ କଲୁ ରେଜିଷ୍ଟ୍ରେସନ୍ ତା'ପରେ ସୁଧୁରିଲେନି ତା'ପରେ ଆମେ କ'ଣ କଲୁ ସେଠି ଗୋଟେ ବୋର୍ଡ଼ ମାରିଲୁ ବିୟର୍ ଅଫ୍ ଡିସ୍ପ୍ୟୁଟେଡ଼୍ ପ୍ରପର୍ଟି ପ୍ରୋଜେକ୍ଟ ନା ଅଣ୍ଡର ସବ୍ଜୁଡ଼ିସ୍ କାହିଁକିନା ଲୋକଗୁଡ଼ା ସପରି ହୁଅନ୍ତୁ ନା ପବ୍ଲିକ୍ ତାଙ୍କ ହାର୍ଡ଼ ଇୟର୍ ମନି 20 କୋଟି ଟଙ୍କା ନେଇଗଲେଣି ମାନେ ଫ୍ରଡ଼୍ କରିକି ସେଥିପାଇଁ ଲୋକଗୁଡ଼ା ସପରି ହୁଅନ୍ତୁ ମୁଁ ବି ସପରି ହେଉଛି ସେଇଟା ଗୋଟେ ପିଓର୍ କଟ୍ ଫ୍ରଡ଼୍ ହେଇଛି ପିଓର୍ କ୍ଲିଅର୍ କଟ୍ ଫ୍ରଡ଼୍ ହେଇଛି ଦ୍ୟାଟ୍ ଇଜ୍ ଦ ଫ୍ରଡ଼୍ ଦେ ବୋଥ୍ ହାଭ୍ ଡନ୍ ଫ୍ରଡ଼୍ ଇଭିନ୍
बिल्डर जो अनिमेष है सीए सेठी जा पूरा बाउंश धरिकी बाडे कैमेराटा भांगीदेला कैमेरा आम पाखे वीडियो भी अच्छी इवन लैंड ओनर नहीं गला बट देना ताकू दे लैंड ओनर आम सिविल सुट कलु रेजिस्ट्रेशन ब्लॉक कलु सेशन डायरी कलु तापर बिल्डर जाकि लड़टा को हाथ को लेकिन भांगी भुंगी देला आम चाहूँ जो मुझे सेकेंड टाइम थाना गली थाना जो इलेक्शन पाखे समय ना बिल डाक ऐसा कर तेसा कर घर एकदम अलमोस्ट अल कम्प्लीट से अच्छे कैनसल करते एग्रीमेंट कैनसल कर पैसा दे ना एग्रीमेंट इज कंटिन्यू एग्रीमेंट इज वैलिड पेमेंट इज एटा गोटे जुग हो गला दस रु होता एगार तेईस आरंभ है कौन मुझे कस्टमर माने जो माने सफरिंग होकर हेयरअर्ट्स मुझे जापार नहीं मीडिया थ्रु रे पाक नलेज जाऊ इनफर्मेस जाऊ से माने फ्रॉडर शिकार मो पैसा तो रिकवरी हम सिविल सुट जा सिविल कोर्ट जहाँ डिसीजन नब ता सहित कस्टमर माने जो सिटीजन जो सब अच्छा हार्ड एन मनी जो देखते ये फ्रॉड करके नौ मीडिया द्वारा खबर देदे चाहिए मैंने जानतु मैंने मोर जेहतु सिविल सुट हो तार गोटे टाइम लिमिट ना के सर से कोड़े कोटी टाँग से